मुंबई में चली भारत एवं नेपाल द्विपाक्षिक टी ट्वेंटी क्रिकेट रे भारत नेपाल को 4-1 रे परास्त करी सीरीज विजयी होई भारतीय दृष्टिबाधित महिला क्रिकेट दल रे ओडिया झियो उपअधिनायिका फूल सोरेन बासंती हांसदा पद्मिनी टुडु झिल्ली बेरुआ भारतीय क्रिकेट दल रे स्थान पाइथिले। भारतीय दल रो विजय रे फूल सोरेन एवं झिल्ली बेरुआंक भूमिका अति गुरुत्वपूर्ण थिला। प्रथम मैच रे फूल सोरेन एवं द्वितीय मैच रे झिल्ली बेरुआ मैच रे श्रेष्ठ खेलाड़ी भाबे ट्रॉफी आनी ओडिशा फेरिछंती। 2024 रे हेबाकु थिबा टी20 विश्वकप रे स्थान पाइबा पई आशावादी मध्ये अछंती। ओडिया सरकार को क्रीडा एवं युव सेवा विभाग पक्षरु क्रीडाबित मानकु समस्त प्रकार सहयोग करा जैथिला। ओडिशा सरकार को पक्षरु विजय राउत एवं सामाजिक सुरक्षा भिन्नक्षम सशक्तिकरण विभाग पक्षरु खेलाड़ी मानकु पुष्पगुच्छ दे सम्मानित करा जैछि। ଏଇଟା ଆମର ଆକ୍ଚୁଆଲି ଇଣ୍ଡିଆ ନେପାଲ ବାଇଲାଟ୍ରାଲ ସିରିଜ ଥିଲା, ଯେଉଁଟା 11-15 ପର୍ଯ୍ୟନ୍ତ 5ଟି T20 ମ୍ୟାଚ୍ ହେଇଥିଲା। ଆଉ 5ଟା T20ରୁ ଇଣ୍ଡିଆ 4ଟି T20 ମ୍ୟାଚ୍ ଜିତି ସିରିଜ ବିଜୟ ହେଇଛି, ଯେଉଁଥିରେ ଆମର ଓଡ଼ିଶାରୁ 4 ଝିଅ ଫୁଲ ସୋରେନ ଯିଏ ଭାଇସ୍ କ୍ୟାପ୍ଟେନ୍ ଇଣ୍ଡିଆ ଟିମ୍ର, ପଦ୍ମିନୀ ଟୁଡୁ, ବାସନ୍ତୀ ହାଁସଦା ଏବଂ ଝିଲି ବିରୁଆ ଏ 4 ଜଣ ସେଠି ଥିଲେ। ଆଉ ସବୁଠୁ ଭଲ ଜିନିଷ ହେଉଛି କି ଫାଷ୍ଟ 2ଟା ମ୍ୟାଚ୍ ଯେଉଁଟା ଇଣ୍ଡିଆ ଜିତିଛି ସେଥିରେ ପ୍ରଥମ ମ୍ୟାଚ୍ରେ ଫୁଲ ସୋରେନ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଥିଲେ ଏବଂ ସେକେଣ୍ଡ ମ୍ୟାଚ୍ରେ ଝିଲି ବିରୁଆ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ଥିଲେ। ତ ଇଣ୍ଡିଆର ବିଜୟରେ ଆମର ଝିଅମାନଙ୍କର ଯେଉଁ ଭୂମିକା ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆଉ ସେମାନେ ବହୁତ ଭଲ ପରଫର୍ମ କରିଛନ୍ତି ପ୍ରତ୍ୟେକ ମ୍ୟାଚ୍ରେ। ଗୋଟେ ଗୋଟେ ମ୍ୟାଚ୍ରେ ଆମେ ଦେଖିଛୁ ଆମର ସେକେଣ୍ଡ ମ୍ୟାଚ୍ ଥାର୍ଡ ମ୍ୟାଚ୍ ସେ ମ୍ୟାଚ୍ମାନଙ୍କରେ 4 ଜଣ ଯାକ ଓଡ଼ିଆ ଝିଅ ଆମର ପ୍ଲେଇଙ୍ଗ 11ରେ ଥିଲେ, ଯେଉଁଟା କ୍ରୁସିଆଲ ମ୍ୟାଚ୍ ବୋଲି ଇଣ୍ଡିଆ ଭାବୁଥିଲା ଜିତିବା ନିହାତି ଦରକାର। ତ ଆମ ପିଲାମାନେ ଭଲ ପରଫର୍ମ କରିଛନ୍ତି, ଯେଉଁଟା ଏପ୍ରିଲ ମାସରେ ଯାଇକି ସେମାନେ ନେପାଳରେ 3-1 ହାରିକି ଆସିଥିଲେ, ବର୍ତ୍ତମାନ 4-1 ଜିତିକି ତା'ର ବଦଲା ନେଇଛନ୍ତି। ତେଣୁ ସବୁ ଝିଅମାନଙ୍କୁ କଂଗ୍ରାଚୁଲେସନ୍ ଏବଂ 2024 ମସିହାରେ ଯେଉଁ ଓମେନ୍ସ ୱାର୍ଲଡ କପ୍ ହେବାର ଅଛି, T20 ୱାର୍ଲଡ କପ୍ ହେବାର ଅଛି ବ୍ଲାଇଣ୍ଡ କ୍ରିକେଟର, ସେଥିପାଇଁ ଏ ଝିଅମାନେ ପ୍ରସ୍ତୁତ ହେଉଛନ୍ତି। ଆମେ ଆଶା କରିବେ ଏ 4 ଜଣ ଆହୁରି ଅଧିକ ପିଲା ଯଦି ହେଉଛନ୍ତି ଆମ ଓଡ଼ିଶାରୁ ସୁଯୋଗ ପାଆନ୍ତୁ ୱାର୍ଲଡ କପ୍ରେ, ଏମାନେ ଆମ ପାଇଁ ଗୌରବ ଆଣିଛନ୍ତି। ତେଣୁ ଏମାନେ ଯେଉଁ ଯିବା ଆସିବା କରିଛନ୍ତି ପ୍ରାୟ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍ପୋର୍ଟ୍ସ ଆଣ୍ଡ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟ ପିଲାମାନଙ୍କର ଫ୍ଲାଇଟ୍ ଟିକେଟ୍ ଦେଇଥିଲେ, ଯେଉଁଥିରେ ପିଲାମାନେ କମ୍ଫର୍ଟେବଲି ଯାଇକି ଖେଳିକି ଆସିଛନ୍ତି। ତାଙ୍କୁ କିଟ୍ର ସପୋର୍ଟ ମଧ୍ୟ ଦିଆଯାଇଥିଲା ସ୍ପୋର୍ଟ୍ସ ଡିପାର୍ଟମେଣ୍ଟ ତରଫରୁ। ତ ଏସବୁ ସହଯୋଗ ପାଇଁ ଆମେ ସ୍ପୋର୍ଟ୍ସ ଆଣ୍ଡ ୟୁଥ୍ ସର୍ଭିସେସ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ମଧ୍ୟ କ୍ୟାବି ଓଡ଼ିଶା ତରଫରୁ ଧନ୍ୟବାଦ ଜଣାଉଛୁ ଏବଂ କ୍ୟାବି ଓଡ଼ିଶାର କୋଚିଂ ଆଉ ତାଙ୍କର ଟ୍ରେନିଂ ଯୋଗୁଁ ଏମାନେ ଏତେ ଆଗକୁ ଯାଇପାରିଛନ୍ତି। ତେଣୁ ସେମାନଙ୍କୁ କଂଗ୍ରାଚୁଲେସନ୍ ଆଉ କୋଚେସ୍ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ନମସ୍କାର, ମୋ ନାଁ ଝିଲି ବିରୁଆ। ମୁଁ 2 ଥର ଇଣ୍ଟରନ୍ୟାସନାଲ୍ ଖେଳି ସାରିଲିଣି, ମାନେ 3 ଥର। ଏଇଥରକୁ ମୁଁ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ସିରିଜ୍ ପାଇକି ବହୁତ ଖୁସି ଅଛି। ନେପାଳ ସହିତ ଖେଳିକି 3ଟା ୱିକେଟ୍ ନେଇଗଲି, ଆଉ ଲାଷ୍ଟ 10 ରନ୍ ଦରକାର ଥିଲା ତାଙ୍କୁ, ଆଉ ମୁଁ 6 ଗୋଟେ ୱିକେଟ୍ ନେଇକି ଆଉ 5ଟା ବଲ୍କୁ 5 ରନ୍ ଦେଇକି ତାଙ୍କୁ ହରେଇକି ଆମେ ଜିତିଯାଇଛୁ। ସେଥିପାଇଁ ମୋତେ ମ୍ୟାନ୍ ଅଫ୍ ଦି ମ୍ୟାଚ୍ ସିରିଜ୍ ଆଗକୁ ଲକ୍ଷ୍ୟ ଅଛି ଯେ ମୁଁ ଏବେ ଯେମିତି ଖେଳୁଛି ଆଗକୁ ଆଉ ଟିକେ ଅଧିକ ଭଲ କରିବାକୁ ଚେଷ୍ଟା କରିବି ଆଉ ୱାର୍ଲଡ କପ୍ ଖେଳିବି। ନମସ୍କାର, ମୋ ନାଁ ଫୁଲ ସରନ, ଆମ ଇଣ୍ଡିଆ ଟିମ୍ର ଭାଇସ୍ କ୍ୟାପ୍ଟେନ୍ ଆଉ ଓଡ଼ିଶା ଟିମ୍ର ମଧ୍ୟ କ୍ୟାପ୍ଟେନ୍ ଅଛି। କେମିତି ସେଠି ଆପଣମାନଙ୍କର ପ୍ରଦର୍ଶନ ଥିଲା ଏବଂ କେମିତି ସେଠି ଖେଳିଥିଲେ ଆପଣମାନେ ଏବଂ କାହାକୁ ପରାଜୟ କରି ଆପଣମାନେ ବିଜୟ ହାସଲ କରିଛନ୍ତି? ଆମେ ତ ନେପାଳ ସହିତ ଖେଳୁଥିଲେ, ତ ଆମକୁ ଓଡ଼ିଶାରୁ କ୍ୟାବି ଓଡ଼ିଶାରୁ ଜାଫର ସାର୍ ଆମ କ୍ୟାବି ଓଡ଼ିଶାରୁ ସମସ୍ତେ ଆମକୁ ବହୁତ ସପୋର୍ଟ କରିଥିଲେ, ସେଥିପାଇଁ ଆମେ ଆଜି ଇଣ୍ଡିଆ ଟିମ୍କୁ ଯାଇପାରିଲେ। ଆଉ ଇଣ୍ଡିଆ ଟିମ୍ର ଯିଏ କୋଚ୍ ଅଛନ୍ତି କୃତିକା ମ୍ୟାମ୍, ସିଏ ବି ଆମକୁ ବହୁତ ଭଲରେ ମାନେ କୋଚିଂ ଦେଇଥିଲେ, ଆଉ ସମସ୍ତଙ୍କର ସାହାଯ୍ୟ ଥିଲା ବୋଲି ଆମେ ଜିତିଲେ। ଆପଣ ଏଇ ଯେଉଁ ଟ୍ରଫି ପାଇଛନ୍ତି କ'ଣ ପାଇଁ ପାଇଛନ୍ତି? ଟ୍ରଫିଟା ମୁଁ ଫାଷ୍ଟ ଯେତେବେଳେ ଫାଷ୍ଟ ମ୍ୟାଚ୍ ହେଇଥିଲା ସେତେବେଳେ ମୁଁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ହେଇଥିଲି ସେଇ ଟ୍ରଫି। ଆପଣ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ହେଲା ପରେ କେତେ ଖୁସି ଅନୁଭବ ହେଲା? ଖୁସି ତ ମୁଁ ବହୁତ ହେଇଥିଲି, ଆଉ ଯେହେତୁ ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଥିଲା ବହୁତ ଖୁସି ଲାଗୁଥିଲା। ଆଗକୁ କ'ଣ ସ୍ୱପ୍ନ ଅଛି, କ'ଣ ଲକ୍ଷ୍ୟ ଅଛି? ଆଗକୁ ଏବେ ତ ମୁଁ କ୍ୟାପ୍ଟେନ୍ ଅଛି, ଆଗକୁ ମୁଁ ମାନେ ସ୍ୱପ୍ନ ଅଛି କ୍ୟାପ୍ଟେନ୍ ହେବି। ଭୁବନେଶ୍ୱର ଭିଡ଼ିଓ ଜର୍ନାଲିଷ୍ଟ ସୁଶିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।